ଜଗନ୍ନାଥ ସ୍ୱାତି ଲଗ୍ନର ନୂତନ କାର୍ଯ୍ୟକ୍ରମ ଅତିଥିଙ୍କ ସହ ଆଳାପକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର। ନମସ୍କାର। ସାର୍ ପ୍ରଥମେ ଆପଣଙ୍କର ପରିଚୟ। ମୁଁ ଲଳିତମୋହନ ମିଶ୍ର, ଘର ନୟାଗଡ଼ ଜିଲ୍ଲା କୁରାଳ ଗ୍ରାମରେ। ମୁଁ ଶିକ୍ଷକତା କରୁଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ। ହଁ ସାର୍। ସାର୍ ଆପଣ ଶିକ୍ଷକତା କରୁଛନ୍ତି ତା ସହିତ କବିତା ପ୍ରତି ଆଗ୍ରହ ଓ ବିଶେଷ କରି ଆପଣଙ୍କର ଗଳ୍ପ। ହେଲେ ଏଇ ଶିକ୍ଷକତା କରିବା ଏବଂ ଗଳ୍ପ ବା କବିତା ଲେଖିବା, ଗଳ୍ପ ଲେଖିବା ଏଇ ଭିତରେ ସାମଞ୍ଜସ୍ୟ କେବେଠୁ ଆରମ୍ଭ ହେଲା ବୋଲି ଆପଣ ଅନୁଭବ କଲେ? ମୋର ଯେତେବେଳେ ଚାକିରି ଜୀବନରେ ଆରମ୍ଭ କଲି, ସେତେବେଳେ ମୋର ଗଳ୍ପ ପ୍ରତି ରୁଚି ଥିଲା ଏବଂ ଗଳ୍ପ ସେତେବେଳେ ଲେଖୁଥିଲି, କିନ୍ତୁ ଏ ସୁଯୋଗ ପାଇପାରୁନଥିଲି ଯେହେତୁ ମୋର ପ୍ରଥମ ଚାକିରି ଥିଲା ନବରଙ୍ଗପୁର ଜିଲ୍ଲାରେ। ତେଣୁ ସେତେବେଳେ ଖବରକାଗଜ ଏବଂ ଅନ୍ୟାନ୍ୟ ଦେବା ପାଇଁ ଏତେ ସୁଯୋଗ ପାଇପାରୁନଥିଲି। ସେତେବେଳେ ଇଣ୍ଟରନେଟ ଅନ୍ୟାନ୍ୟ ମାଧ୍ୟମ ଏତେ ନଥିଲା। ଯଦିଓ ମୁଁ ଲେଖା ପଠେଇଥିଲି, ସେଟା ପ୍ରକାଶିତ ହେଲା କି ନାହିଁ ପରବର୍ତ୍ତୀ ସମୟରେ ମୁଁ ଜାଣିପାରୁନଥିଲି। ଯେତେବେଳେ ମୁଁ ଗଜପତି ଜିଲ୍ଲା ଆସିଲି ଏବଂ ଇଣ୍ଟରନେଟ ଏବଂ ଅନ୍ୟାନ୍ୟ ସବୁ ସୁବିଧା ଗୁଡ଼ିକ ପାଇପାରିଲି, ସେତେବେଳେ ମୋର ସାହିତ୍ୟ ପ୍ରତି ଅଧିକ ରୁଚିଶୀଳ ହେଲି ଏବଂ ସାହିତ୍ୟକୁ ଆଗେଇ ନେବା ପାଇଁ ଗୋଟେ ଉତ୍ସାହ ବଢ଼ିଲା। ମୋର ଗୋଟେ ପ୍ରଥମ ଗଳ୍ପ ମୁଁ ଫେସବୁକରେ ଛାଡ଼ିଥିଲି, ଯାହାର ନାଁ ଥିଲା ପ୍ରତୀକ୍ଷା। ସେ ଗଳ୍ପଟା ମୁଁ କେବେ ଆଶା କରିନଥିଲି ଏତେ ଲୋକମାନଙ୍କର ଦ୍ୱାରା ଆଦୃତ ହେବ ବୋଲି। ସେ ରାତାରାତି ପ୍ରାୟ ଗୋଟେ 25,000 26,000 ଲୋକ ତାକୁ ପଢ଼ିଲେ ଏବଂ ବିଭିନ୍ନ ସ୍ତରରେ କମେଣ୍ଟ ଦେଲେ। ମୋଠି ଯୋଉଠି ବନ୍ଧୁ ଗୋଟେ 50 ଜଣ ଫେସବୁକରେ ଥିଲେ, ସେଠି 2,000 3,000 ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତେଣୁ ସିଏ ମୋତେ ଗୋଟେ ଗଳ୍ପ ଲେଖିବାର ସୁଯୋଗ ଏବଂ ପ୍ରେରଣା ଦେଲା ଏବଂ ଆଗକୁ ଆଗକୁ ଆଜି ପର୍ଯ୍ୟନ୍ତ ଏମିତି ବଢ଼ି ଆସିଛି। ସାର୍ ପ୍ରଥମେ ଆପଣ ଏଇ ଲେଖାଲେଖି କେବେଠୁ ଆରମ୍ଭ କଲେ? ସାହିତ୍ୟ ପ୍ରତି ଆପଣ କେବେଠୁ ସ୍କୁଲ ସ୍ତରରେ ଥିଲା ନା ଚାକିରି କଲା ପରେ ହିଁ ଆପଣ ଲେଖାଲେଖି ଆରମ୍ଭ କଲେ? ସାହିତ୍ୟ ପ୍ରତି ଆପଣ ଯୋଉ ପ୍ରୀତି ବା ପ୍ରେମ କେବେଠୁ ଜାଗ୍ରତ ହେବ ବୋଲି ଆପଣ ନିଜେ ଅନୁଭବ କରିଛନ୍ତି? ବିଦ୍ୟାଳୟ ସ୍ତରରେ ଯଦିଓ ଥିଲା, ସେତେବେଳେ ଏତେ ତା ପ୍ରତି ଆଗ୍ରହ ହେଇପାରିନଥିଲି। ପଢ଼ିବା ମୋର ଘରେ ଯେହେତୁ ନନା ଆମର ଖବର କାଗଜ ଆଣନ୍ତି ଘରକୁ, ସମାଜପତ୍ର ସଦାବେଳେ ଆସେ ଏବଂ ନନା ଘଣ୍ଟା ଘଣ୍ଟା ଭିତରେ ପଢ଼ନ୍ତି ଏବଂ ପଢ଼ିବାର ସୁଯୋଗ ଦିଅନ୍ତି ମଧ୍ୟ। ପଢ଼ୁ, କିନ୍ତୁ ସେତେବେଳେ ଆଗ୍ରହ ସୃଷ୍ଟି ହେଇନଥିଲା, ଯେହେତୁ ଚାକିରି ନଥିଲା ବା ଅନ୍ୟାନ୍ୟ ରୋଜଗାର ନଥିବା ଯୋଗୁଁ ସେଗୁଡ଼ିକ ସେତେବେଳେ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି କଲି, ତାର ବି ସୁଯୋଗ ପାଇପାରିଲିନି ଏବଂ ବିଶେଷ ଭାବରେ ଗଜପତି ଯେତେବେଳେ ଆସିଲି, ମୁଁ 2017 ମସିହାରୁ, ଆଗରୁ ଥିଲେ ମଧ୍ୟ 17 ମସିହାର ପୂର୍ଣ୍ଣାଙ୍ଗ ଭାବରେ ସାହିତ୍ୟ ପ୍ରତି ମୋର ଅବଦାନ ରହିଲା ଏବଂ 17 ଠାରୁ ହିଁ ମୁଁ ସାହିତ୍ୟ ପ୍ରତି ମୋର ଗତିଶୀଳତା ବଢ଼ିଲା। ଠିକ୍ ଅଛି ସାର୍। ସାର୍ ସାହିତ୍ୟ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଅନେକ ଗୁଡ଼ିଏ ପୁସ୍ତକ ସହିତ ଅନେକ ଗୁଡ଼ିଏ ଗଳ୍ପ ସୋସିଆଲ ମିଡ଼ିଆରେ ବହୁତ ଆଦୃତ ଲାଭ କରୁଛି। ସେଥିପାଇଁ ଆପଣ କଣ ପରିଶ୍ରମ କରନ୍ତି? ବା ଗଳ୍ପ ଲେଖିବା ପାଇଁ କିଛି ଅଲଗା କିଛି ଫଲୋ ଅପ୍ କରନ୍ତି ବା ଆମର ଯୋଉ ଯୁବପିଢ଼ି ଯୋଉମାନେ ଗଳ୍ପ ଲେଖିବାକୁ ଚାହିଁବେ ବା ଲେଖିବାକୁ ଇଚ୍ଛା କରୁଛନ୍ତି ବା ସାହିତ୍ୟକୁ ଭଲ ପାଇବାକୁ ଆଶା କରୁଛନ୍ତି, ସେମାନଙ୍କ ପାଇଁ ଆପଣ କଣ କହିବେ? ବିଶେଷ ଭାବେ ମୁଁ ଯେତେବେଳେ ଗଳ୍ପ ଲେଖେ, ମୁଁ ଆମର ଚାରିପଟରେ ଯୋଉ ଘଟଣା ଗୁଡ଼ିକ ଘଟେ, ସେଇ ଘଟଣା ଗୁଡ଼ିକୁ ମୋର ଗଳ୍ପରେ ସ୍ଥାନିତ କରେ। ମୋର ଗୋଟିଏ ଗଳ୍ପ ବିଶେଷ ଭାବରେ ଯେ ସମସ୍ତଙ୍କର ଧାରା ଭିନ୍ନ ଭିନ୍ନ ଅଟେ। ମୁଁ ଧାରା ପ୍ରେମ ପ୍ରଣୟ ଏବଂ ତାର ବିରହ ବିଚ୍ଛେଦ ଏବଂ ନିର୍ଯାତନା, ଏଇଗୁଡ଼ିକ ବିଶେଷ ଭାବରେ ମୁଁ ଗଳ୍ପରେ ସ୍ଥାନିତ କରିଛି ଏବଂ ଗଳ୍ପରେ ଜଣେ ପୁରୁଷ ନାରୀକୁ କାହିଁକି ବିଚ୍ଛେଦ କରିବାକୁ ଇଚ୍ଛା କରୁଛି ବା ଜଣେ ନାରୀ ପୁରୁଷ ଠାରୁ କାହିଁକି ଛାଡ଼ିକିରି ଯିବାଛି ଏବଂ ସମାଜରେ ଏଗୁଡ଼ିକ କାହିଁକି ଘଟୁଛି ଏବଂ ସମାଜ ଦ୍ୱାରା ସେମାନେ କେମିତି ନିର୍ଯାତିତ ହଉଛନ୍ତି, ଏଇ ସବୁ ଘଟଣା ଗୁଡ଼ିକ ବିଶେଷ ଭାବରେ ମୁଁ ଗଳ୍ପରେ ଦେବା ପାଇଁ ଚାହେଁ। ମୋର ଗଳ୍ପର ଧାରା ପ୍ରଥମେ ବିଷୟ ସସ୍ପେନ୍ସ ରଖେ, ଉତ୍କଣ୍ଠା ଯେମିତି ପାଠକଙ୍କର ରହିବ, ଶେଷରେ ତାକୁ ସମାଧାନ କରିବାକୁ ଚାହେଁ ଏବଂ ମଧ୍ୟ ଭାଗରେ ମୁଁ ତାର ପ୍ରେମ ପ୍ରଣୟ ଇତ୍ୟାଦିକୁ ଦେବାକୁ ଚାହେଁ। ଯୁବପିଢ଼ି, ଆଜିର ଯୁବପିଢ଼ି ଗଳ୍ପ ଲେଖିବା ସହିତ ସେମାନେ କଣ କରୁଛନ୍ତି କି ଗୋଟେ ସାଧାରଣ ଗଳ୍ପକୁ ଅସାଧାରଣ ପରିପ୍ରକାଶ କରିବା ଦରକାର। କାରଣ ଯଦି ଆମେ ସାଧାରଣ ଜିନିଷଟାକୁ ଦେଖିବା, ସାଧାରଣ ସ୍ତରରେ ନେଲା, ତାହେଲେ ଗଳ୍ପଟା ଆଦୃତ ହବ ନାହିଁ। ଆମେ ସେଥିରେ ଭାଷା ଶବ୍ଦ ଏବଂ ତାକୁ ରୁଚିବୋଧ ହେଲା ଭଳିଆ ଯେ ଛୋଟ ଜିନିଷଟାକୁ ଆମେ ତାକୁ ବଡ଼ କରିକିରି କେମିତି ଭାବରେ ବର୍ଣ୍ଣନା କଲେ ପାଠକଙ୍କୁ ଅଧିକ ରୁଚିଶୀଳ ହେଇପାରିବ, ସେ ପ୍ରତି ଗଳ୍ପରେ ଦେବା ପାଇଁ ମୁଁ ସଦାବେଳେ ଚେଷ୍ଟା କରେ ଏବଂ ଯୁବପିଢ଼ିକୁ ମଧ୍ୟ ସେୟା ମଧ୍ୟ ପରାମର୍ଶ ଦେବାକୁ ମୁଁ ଇଚ୍ଛା କରିବି।
ସାର୍ ବର୍ତ୍ତମାନ ଆମେ ଆପଣ ଯେହେତୁ ଗାଳ୍ପିକ ଜଣେ ଭଲ ଭାବରେ ଗଳ୍ପ ବି ଲେଖୁଛନ୍ତି ଏବଂ ଆପଣଙ୍କ ଗଳ୍ପ ବି ବହୁତ ଆଦୃତ ଲାଭ କରିଛି, ତାହେଲେ ଆପଣଙ୍କୁ ଆମର ଗୋଟେ ଛୋଟ ପ୍ରଶ୍ନ ରହିବ। ସାର୍ ବାସ୍ତବବାଦୀ ଗଳ୍ପ ଆଉ କାଳ୍ପନିକ ଗଳ୍ପ ଏଇ ଭିତରେ ଆମେ କାହାକୁ ବହୁତ ମାନେ ପାଠକ ବହୁତ ପସନ୍ଦ କରନ୍ତି, ବାସ୍ତବ ଗଳ୍ପ ଆଉ କାଳ୍ପନିକ ଗଳ୍ପ? ଯେତେ ଗୁଡ଼ିଏ ଗଳ୍ପ ନଉ ନିଶ୍ଚିତ ଭାବରେ ବାସ୍ତବବାଦୀ ରହିଲେ ମଧ୍ୟ ଏଥିରେ କିଛି କଳ୍ପନାର ପୁଟ ଦେବାକୁ ପଡ଼େ। କାରଣ କଳ୍ପନାର ପୁଟ ନଦେଲେ ଗଳ୍ପଟାକୁ ସେତେ ଆଦୃତ ହେବ ନାହିଁ। ଆମେ ଯେ ସାଧାରଣ ଜିନିଷଟାକୁ ଯଦି ଆମେ ଦେଖିବା ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଆଜି ବି ସେ ନୀଳ ଏବଂ ଧୋବା ଘରେ ସେ ଅଛି ନୀଳ ମାଷ୍ଟ୍ରାଣୀ କଥାକୁ ଯଦି ଦେଖିବା ଆଜି ବି ଜୀବିତ ଅଛନ୍ତି, ଗୋଦାବରୀଶ ମହାପାତ୍ର ନାହାନ୍ତି, କିନ୍ତୁ ସେଇ ଗଳ୍ପରେ ସେ ଏଇଭଳିଆ ପୁଟ ଦେଇଛନ୍ତି ଯେମିତିକି ପାଠକ ଯେତେବେଳେ ବି ପଢୁଥିବେ ସେଥିରୁ କିଛି ନୂତନତ୍ୱ ପାଉଥିବେ। ଏବଂ ଆମେ ଯେତେ ଗୁଡ଼ିଏ ବଡ଼ ବଡ଼ ରାଇଟରଙ୍କର ଫକୀରମୋହନ ସେନାପତି ହୁଅନ୍ତୁ କିମ୍ବା ଇଂରାଜୀ ରାଇଟରଙ୍କର ମଧ୍ୟ ମୁଁ ଗଳ୍ପ ପଢ଼ିଛି, ସେକ୍ସପିୟରଙ୍କର ଯୋଉଟା ନାଟକର ମଧ୍ୟ ମୁଁ ପଢ଼ିଛି, ସେଥିରେ ସଦାବେଳେ କିଛି ନା କିଛି କାଳ୍ପନିକ ପୁଟ ଦେବାକୁ ପଡ଼ିବ। କାଳ୍ପନିକ ପୁଟ ନଦେଲେ ଗଳ୍ପଟା ରୋମାଞ୍ଚିତ ହବନି, ଗଳ୍ପଟା ପାଠକଙ୍କ ଦ୍ୱାରା ଆଦୃତ ହବନି, ଗଳ୍ପଟାକୁ ପଢ଼ିଲା ବେଳେ ପାଠକ ତାକୁ ଅତି ଶୀଘ୍ର ଗ୍ରହଣ କରିପାରିବେ ନାହିଁ। ତେଣୁ କାଳ୍ପନିକ ପୁଟ ଦେବାଟା ସ୍ୱାଭାବିକ ଅଟେ, କିନ୍ତୁ ବାସ୍ତବ କଥାଟାକୁ ଆମେ ଗଳ୍ପରେ ଦେବା ପାଇଁ ଚେଷ୍ଟା କରୁ କରୁ କାଳ୍ପନିକ କଥାଟା ଦଉ। କାରଣ କାଳ୍ପନିକ ନଦେଲେ ହବ ନାହିଁ। ବାସ୍ତବ ଜିନିଷଟା ଯାହା ସଂସାରରେ ଘଟୁଛି ସେଗୁଡ଼ିକ ଏବଂ ତାର ଶେଷ ସମୟରେ ଯେତେବେଳେ ଆମେ ଗଳ୍ପଟାକୁ ସମାପ୍ତି କରିବାକୁ ଯାଉଛୁ, ସମାଜ କଣ ଏଥିରୁ ଶିଖୁଛି ତାର ମଧ୍ୟ ଗୋଟେ ଛାପ ଆମେ ସେ ଗଳ୍ପ ମାଧ୍ୟମରେ କୋଉଠି ନା କୋଉଠି ଉହ ରଖିକିରି ଆମେ ତାକୁ ଛାଡୁ, ଯୋଉଟା କି ପାଠକ ପଢିଲେ ଫିଲୋସଫି ଦ୍ୱାରା ଦାର୍ଶନିକ ତତ୍ତ୍ୱ ଦ୍ୱାରା ସେଟାକୁ ବୁଝିପାରିବେ। ନିଶ୍ଚିତ ଭାବରେ ସାର୍। ସାର୍ ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଗାଳ୍ପିକ ହିସାବରେ ଆମେ ଆଜିକାଲି ଯୋଉ ବର୍ତ୍ତମାନ ଗଳ୍ପ ଲେଖିବା ବ୍ୟକ୍ତି ବୋଧହୁଏ କମ ଏବଂ କବିତା ଲେଖୁଥିବା ବା କବିତାକୁ ବହୁତ କବିତା ବହୁତ ଲେଖୁଥିବା ଲୋକ ବହୁତ ଅଛନ୍ତି। ଗଳ୍ପଠାରୁ ଦୂରେଇ ଯାଉଥିବା ଲୋକମାନଙ୍କର କାରଣ କଣ ହୋଇପାରେ? କାହିଁକି ଅଧିକ ଲୋକ କବିତା ପ୍ରିଫର କରନ୍ତି, ଗଳ୍ପଟାକୁ ପହଞ୍ଚି ପାରନ୍ତିନି ଗଳ୍ପ ପାଖରେ, ବା ଗଳ୍ପ ଲେଖିବାକୁ ଗୋଟେ ସାହସ ବି କରିପାରନ୍ତିନି? ଯେତେବେଳେ ମୁଁ ପ୍ରଥମେ ଗଳ୍ପ ଲେଖୁଥିଲି, ଆଜିକାଲି ଅବଶ୍ୟ ମୁଁ କ୍ଷୁଦ୍ର ଗଳ୍ପ ଲେଖି ଦଉଛି, ମୁଁ ଯେତେବେଳେ ପ୍ରଥମେ ଗଳ୍ପ ଲେଖୁଥିଲି ସେତେବେଳେ 2000-3000 ୱାର୍ଡ ଉପରେ ଲେଖିବାକୁ ଚାହୁଁଥିଲି। କାରଣ ଗଳ୍ପର ପୃଷ୍ଠଭୂମି ଯେତେ ବିସ୍ତୃତ ହବ ସେତେ ଆମେ ତାକୁ ଖେଳିବାକୁ, ଯେମିତିକି ପଡ଼ିଆଟା ଯଦି ବଡ଼ ହବ ଖେଳିବାକୁ ଯେମିତି ସୁଯୋଗ ପାଇବା, ସେଭଳି ଗଳ୍ପର ପୃଷ୍ଠଭୂମିଟା ଯଦି ବଡ଼ କରାଇବା ତାହେଲେ ସେଥିରେ ଶବ୍ଦ ଭାଷା ଏବଂ ବିଭିନ୍ନ ପ୍ରକାର ତାର ରଙ୍ଗ ସେଇଥିରେ ଦେଇପାରିବା। କିନ୍ତୁ ଯଦି ଗଳ୍ପଟା କ୍ଷୁଦ୍ର ହବ ତାହେଲେ ଆମର ଶବ୍ଦ ଭାଷା ସେଗୁଡ଼ିକ ଚମତ୍କାରିତା କମ କରିବାକୁ ପଡ଼େ ଏବଂ ଅଳ୍ପ ଭିତରେ ବହୁତ କିଛି ଦେଖିବାକୁ ପଡ଼େ। ତେଣୁ ଗଳ୍ପର ପୃଷ୍ଠଭୂମିଟା ବଡ଼ କଲେ ଆମେ ସେଥିରୁ ଭଲ ଭଲ ଜିନିଷ ଆମେ ଦେବାକୁ ଚାହିଁବୁ ଏବଂ ଗୋଟିଏ ପାତ୍ରକୁ ବିଭିନ୍ନ ପାତ୍ର ସହିତ ସଂଯୋଗ କରିବାକୁ ଚାହୁଁ। ଏଇଟା ଗଳ୍ପର ଗୋଟେ ମହନୀୟତା। ଦ୍ୱିତୀୟ କଥା କହିବି, ଆଜିର ଯୁବପିଢ଼ି ହୁଅନ୍ତୁ, ଆଜିର ଲେଖକ ଲେଖିକା ମାନେ ଗଳ୍ପ ପ୍ରତି କାହିଁକି ଆକୃଷ୍ଟ ହଉନାହାନ୍ତି? ବେଶୀ ସମୟ ଦେବାକୁ ପଡ଼େ ଗଳ୍ପର। ପ୍ରଥମେ ଗଳ୍ପର ଗୋଟେ ଫ୍ରେମ୍ ତିଆରି କରିବାକୁ ପଡ଼ିବ। ମାନସିକ ସ୍ତରରେ ଆମେ ଗଳ୍ପଟାକୁ କୋଉ ଭଳି ଭାବରେ ସୃଷ୍ଟି କରିବାକୁ ପଡ଼ିବ, ତାକୁ ପ୍ରଥମେ ମନରେ ଗୋଟେ ନେବାକୁ ପଡ଼ିବ। ତାର ଷ୍ଟାର୍ଟିଂ ଏବଂ ଏଣ୍ଡିଂ ଦିଟାକୁ ନେବାକୁ ପଡ଼ିବ। ଫ୍ରେମ୍ଟା ତିଆରି ହେଇପାରିଲେ ସାରିଲା ପରେ ତାକୁ ଗଳ୍ପରେ ଭାଷା ଶବ୍ଦ ଏବଂ ମଝିରେ କୋଉ ଭଳି ଭାବରେ ଶବ୍ଦ ଗୁଡ଼ିକ ଦେଲେ ଏବଂ କଣ ଦେଲେ ପାଠକକୁ ସ୍ପର୍ଶ କରିପାରିବ ସେଗୁଡ଼ିକକୁ ଦେଖୁ। କିନ୍ତୁ କବିତାଟାକୁ ଯଦି ଦେଖିବା, କବିତାଟା ଗୋଟେ 8-10 ଲାଇନରେ କବିତାଟା ଲେଖି ଦିଅନ୍ତି, ସରିଗଲା। ଆମେ ଦେଖିଛୁ କବିତା ସମ୍ମିଳନୀ କି ଯାଉ, ପଚାରୁ ଭାଇ ତମେ କବିତା ଆଣିଛ? କବିତା କଣ ଅଛି, କବିତା ମୁଁ ବସିଲେ ଲେଖିଦେବି। କିନ୍ତୁ ଗଳ୍ପ ସେୟା ହବନି। ଜଣେ ବସିଲା ଗଳ୍ପ ଲେଖିପାରିବନି। ଗଳ୍ପ ପାଇଁ ତା ପାଇଁ ପ୍ରସ୍ତୁତ ହେବା ଦରକାର। ତାକୁ ଦୀର୍ଘ ସମୟ ଚିନ୍ତା କରିବାର ଅଛି। ଗଳ୍ପଟାର ଦିଗ କୁଆଡକୁ ଯାଉଛି, ସମାଜ ଉପରେ ତାର କେତେ ପ୍ରଭାବ ପଡୁଛି, ଏଇ ପ୍ରତି ଦୃଷ୍ଟି ଦେବା ଦରକାର। କିନ୍ତୁ କବିତାଟା ସେ ନୁହଁ। କବିତା ମୁଁ ଦେଖିଲି ବର୍ଷା ହଉଛି, ରିମଝିମ ବର୍ଷା ହଉଛି, ବର୍ଷାରେ ଏଇଆ ଘଟିଗଲା, ମୁଁ ଦେଖିଲି ଶଗଡ଼ଟେ ଯାଉଛି ସେଥିରୁ ବଳଦଟା ଫିଟିଗଲା ଏବଂ ବର୍ଷାରେ ଶଗଡ଼ିଆଟି ପୁଣି ଗୋଟେ ଗଛ ତଳକୁ ପଳାଏ। ସାଧାରଣ ଭାବରେ ଗୋଟେ କବିତା ହେଇପାରିବ, କିନ୍ତୁ ଗଳ୍ପର ସେମିତି ହେଇପାରିବନି। ଗଳ୍ପଟାକୁ ଦେବା ପାଇଁ ହେଲେ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବ ଏବଂ ଗଳ୍ପର ଦିଗ ଗୁଡ଼ିକୁ ତାର ଗତାନୁଗତିକ ରୀତିରେ ନେବାର ଅଛି। କୋଉଠି ଯଦି ଛାଡିଦେଲ ତାହେଲେ ସେ ଗଳ୍ପଟାକୁ ଆଉ ସୁନ୍ଦର ଲାଗିବନି, ପଢିବାକୁ ବା ବୁଝିବାକୁ ସହଜ ହେବ ନାହିଁ। ତେଣୁ ଗଳ୍ପ ଲେଖିବାଟା ଟିକେ କଷ୍ଟ ଅଟେ ଏବଂ ଯୋଉମାନେ ଲେଖିଲେଣି ସେମାନଙ୍କୁ ବହୁତ ସହଜ ହେଇଯିବ। କବିତାଟା ବହୁତ ଜଣ ଲେଖିପାରିବେ, କିନ୍ତୁ ଗଳ୍ପ ଲେଖିବାଟା ବହୁତ ଟିକେ କଷ୍ଟ ହୁଏ। ନିଶ୍ଚିତ ଭାବରେ ତା ବାସ୍ତବିକ ସତ୍ୟ ସାର୍। ସାର୍ ଆଉ ଗୋଟେ ପ୍ରଶ୍ନ ରହିବ, ବର୍ତ୍ତମାନର ଯୁବପିଢି
ସାହିତ୍ୟକୁ ଭଲ ପାଉଛନ୍ତି ନା ସାହିତ୍ୟଠୁ ଟିକେ ଦୂରେଇ ଯିବାକୁ ପସନ୍ଦ କରନ୍ତି? ସାହିତ୍ୟକୁ ମୁଁ ଆଜିର ଦିନରେ ଦେଖିବି, ଯୋଉମାନେ ସାହିତ୍ୟ ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ ସେମାନେ ତ ନିଶ୍ଚିତ ଭାବରେ ଭଲ ପାଇବେ। ଯୋଉମାନେ ତାର ମାଧୁର୍ଯ୍ୟ ପାଇନାହାନ୍ତି, ଯୋଉମାନେ ତାର ରସ ସ୍ୱାଦ କରିନାହାନ୍ତି, ସେମାନେ ସାହିତ୍ୟ ଠାରୁ ଦୂରେଇ ଯିବେ। କାରଣ ଆମେ ସାହିତ୍ୟ କରୁଛୁ, ସାହିତ୍ୟ ଲେଖୁଛୁ ବା ସାହିତ୍ୟ ସହିତ ଜଡିତ ଅଛୁ, ସେଥିରେ ଆମର ଜୀବନର ଗୋଟେ ଆନନ୍ଦ ମିଳେ। ସେଇଥିରେ ମୁଁ ଗୋଟେ ଗଳ୍ପ ଲେଖିଲି, ସେଥିରେ ଗଳ୍ପରେ ମତେ ନିଜେ ଯେତିକି ଆନନ୍ଦ ଲାଗେ, ପାଠକଟେ ମତେ ଫୋନ କଲା ଯେ ଆପଣଙ୍କର ଗଳ୍ପଟି ହେଇଛି ବା ଏଇଟା ଆମର ଲେଖାଟି ବହୁତ ଚମତ୍କାର ହେଇଛି, ସେଥିରେ ଆଉ ଗୋଟେ ଉତ୍ଫୁଲ୍ଲିତ ହେଇଯାଏ, ଆଉ ଗୋଟେ ଉତ୍ସାହ ଆସେ ଆଉ ଗୋଟେ ଲେଖିବା ପାଇଁ, ଯେ ମୁଁ ଆଉ ଗୋଟେ କିଛି ଲେଖିବି ଏବଂ ନୂଆକିରି ସେଥିରେ ଯାହା ଛାଡି ଦେଇଛି ଆଉ ଗୋଟିଏ ଗଳ୍ପରେ ନୂଆକିରି ଦେବି, ଏଇ ଜିନିଷଟା ମନରେ ଆସେ। ଯୁବପିଢି କଣ ହଉଛନ୍ତି, ସେମାନେ ତାର ରସାସ୍ୱାଦନ କରିନାହାନ୍ତି। ଯିଏ ରସକୁ ସ୍ୱାଦ ଗ୍ରହଣ କରିଛି ସିଏ ଜାଣିପାରିବ, ଯୋଉମାନେ ଗ୍ରହଣ କରିନାହାନ୍ତି ସେମାନେ କିଛି ଅନୁଭବ କରିପାରିବେନି ଏଇଟା କଣ। ତେଣୁ ଆଜିର ଯୁବପିଢି ମୁଁ ଦେଖୁଛି ଯୋଉମାନେ ତା ପ୍ରତି ଆଗ୍ରହ ଯୋଉମାନଙ୍କର ରହୁଛି, ସେମାନେ ଅତି ଶୀଘ୍ର ଭାବରେ ଆଗେଇ ଯାଉଛନ୍ତି ଏବଂ ସେମାନଙ୍କ ଦ୍ଵାରା ହେଇପାରୁଛି ବା ଅନ୍ୟମାନଙ୍କଠୁ ପରାମର୍ଶ ନେଉଛନ୍ତି, ବିଭିନ୍ନ ପ୍ରକାର ପଢୁଛନ୍ତି। ଆଜିକାଲି ଇଣ୍ଟରନେଟ ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ହେଇଗଲାଣି। ପୂର୍ବରୁ ନୁହଁ ଯେ ବହିଟା ଆଣିଲେ ହିଁ ପଢିବେ, ସିଆ ନୁହଁ, ଆଜିକାଲି ଘରେ ବସିକିରି ମଧ୍ୟ ବିଭିନ୍ନ କଥା ପଢିବା, ଜାଣିବା, ଲେଖିବା ହେଇପାରୁଛି। ତେଣୁ ଚାହିଁଲେ ଯୁବପିଢି କରିପାରିବେ। ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ଆଜିର ଯୁବପିଢି ସେଥିପ୍ରତି ଆଗ୍ରହ ହେଲେ ସମୟଟାକୁ ଅତି ସହଜରେ ଅତିବାହିତ କରିପାରିବେ ଏବଂ ସେଥିରେ ଆନନ୍ଦମୟ ଜୀବନ ଯାପନ କରିପାରିବେ। ସାର୍ ଆଉ ଗୋଟେ ପ୍ରଶ୍ନ ରହିବ, ଯୋଉ ଯୁବପିଢି ମାନେ ସାହିତ୍ୟ ପ୍ରତି କି ଆଗ୍ରହ ଜାଗ୍ରତ କରୁନାହାନ୍ତି, ସେମାନଙ୍କ ପାଇଁ ଏବେକାର ଏବେକାର ଯୋଉ କବି ମାନେ ଅଛନ୍ତି, ଯୋଉମାନେ ସାହିତ୍ୟକୁ ଭଲ ସେମାନଙ୍କର କର୍ତ୍ତବ୍ୟ କଣ ରହିବ ସେମାନଙ୍କୁ ଆଗ୍ରହ କରିବା ପାଇଁ? କାରଣ ଯଦି ଆମର ଯୁବପିଢି ଆମ ମାଟିର କଥା ନ ଜାଣିବେ, ନ ଶୁଣିବେ ବା ନ ପଢିବେ, ତାହେଲେ ଏଟା ଧୀରେ ଧୀରେ ବିଲୁପ୍ତ ହବାଟା ସ୍ୱାଭାବିକ। ତାହେଲେ ଆମ ମାନଙ୍କର କର୍ତ୍ତବ୍ୟ ବିଲୁପ୍ତ କଣ ରହିବ? ବିଲୁପ୍ତ କେବେ ହେଲେ ହବ ନାହିଁ। ତାର କାରଣ ହଉଛି, ଯେତେବେଳେ ସୃଷ୍ଟି ହେଇଛି ଆମ ପରେ କିଏ ନା କିଏ ବାହାରିବ ନିଶ୍ଚିତ ଭାବରେ। ମନୋଜ ଦାସଙ୍କ ପରେ ଅନ୍ୟ ବି ଲେଖକ ମାନେ ବାହାରୁଛନ୍ତି, ବା ଫକୀର ମୋହନ ସେନାପତିଙ୍କ ପୂର୍ବରୁ ଯଦି ଦେଖିବା, ସାରଳା ଦାସଙ୍କୁ ଦେଖିବା, ନିଶ୍ଚିତ ଭାବରେ ସାହିତ୍ୟର ଗତାନୁଗତିକ ଧାରାରେ ଚାଲିଥିବ, ଏଟା ସ୍ୱାଭାବିକ କଥା। ନିଶ୍ଚିତ କିନ୍ତୁ ଭାବରେ। ଗୋଟିଏ କଥା ହଉଛି, ଆମେ ଯେତେବେଳେ ସାହିତ୍ୟ କରିବା, ଯୋଉମାନେ ଆଗ୍ରହୀ ନୁହନ୍ତି ସେମାନଙ୍କୁ ଆମେ ପ୍ରେରଣା ଦେବା। ଜଣେ ଗୋଟେ କବିତାଟେ ଲେଖିଲା, ଆମେ ତାକୁ ନିରୁତ୍ସାହିତ ନକରି ତାକୁ ଉତ୍ସାହିତ କରିବା। ବଢିଆ ବଢିଆ ହେଇଛି କବିତାଟା, ଆପଣଙ୍କ କବିତାରେ ଅଛି ଦାର୍ଶନିକ ତତ୍ଵ ଅଛି, ଆପଣଙ୍କ କବିତାଟି ଚମତ୍କାରିତା ଅଛି, ଆପଣ ଲେଖନ୍ତୁ। ହେଲେ ତାକୁ ଯୋଉ ଉତ୍ସାହ ଦେଲେ, ତାକୁ ଯୋଉ ପ୍ରେରଣା ଦେଲେ, ସିଏ ଆଉ ଗୋଟେ ଲେଖିବାକୁ ସୁଯୋଗ ପାଇବ। ରାଇଟ୍। ଯଦି ଆମେ ତାକୁ କବିତାରେ କଣ ଅଛି, ତମର କବିତା ଭଲ ନାହିଁ, ତମର ଏଇଟା ଶବ୍ଦ ଭଲ ନାହିଁ, ତ କି ପାଠ ପଢିଛୁ, ଗୋଟେ କିଛି ଜାଣିନୁ, ବୋଲେ ସେ ନିରୁତ୍ସାହିତ ହେଇଗଲା, ଆଉ ଲେଖିବାକୁ ଯିବନି। ତେଣୁ ଆମେ ଯେତେବେଳେ ଗୋଟେ ସାଧାରଣ ନୂଆକିରି ଲେଖୁଛେ, ଆମେ ତାକୁ ଉତ୍ସାହିତ କରୁ, ନାଇଁ ନାଇଁ ତୁମର ଦାର୍ଶନିକ ତତ୍ଵ ଅଛି, ବଢିଆ କଥା ଗୁଡିକ ଲେଖିଛ, ଏଥିରେ ବହୁତ ଉଚ୍ଚ କୋଟିର ଶବ୍ଦ ଦେଇଛ, ଆଉ ଭଲ ହବ ତମେ ଲେଖ। ଆଉ ତମର ଖବର କାଗଜରେ ମୁଁ ପ୍ରକାଶିତ କରିବା ପାଇଁ ତମକୁ ମେଲ ଆଇଡି ଦଉଛି, ତମେ ଦେଖ ଏବଂ ତମେ ପତ୍ର ପତ୍ରିକାକୁ ଦିଅ, ତୁମର ପ୍ରକାଶିତ ହବ। ତୁମେ ସେ ସାହିତ୍ୟ ଆସରକୁ ଯାଅ, ବହୁତ କଥା ଶିଖିବାକୁ ପାଏ। ହେଲେ ସେ ଗୋଟେ ପ୍ରେରଣା ପାଏ। ଯଦି ଉତ୍ସାହୀ ବ୍ୟକ୍ତି ଥିବେ, ତାହେଲେ ସେମାନେ ଆଗକୁ ଆଗକୁ ଯିବାକୁ ସେମାନେ ସୁଯୋଗ ପାଆନ୍ତି। ଯୋଉମାନେ ଉତ୍ସାହୀ ନାହିଁ, ଛେଳିକି ପାଣିକି ଝିକିଲା ଭଳିଆ, ଆମେ ଚାହିଁଲେ ମଧ୍ୟ ତାଙ୍କୁ ନେଇପାରିବା ନାହିଁ। ନିଶ୍ଚିତ ଭାବରେ ଠିକ ଅଛି ସାର୍। ସାର୍ ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ ଆପଣଙ୍କୁ। ଆମେ ଦେଖିଛୁ ବର୍ତ୍ତମାନ ନୟାଗଡ଼ର ସମସ୍ତ ଯୁବ କବି କି ଯେତିକ କବି ଅଛନ୍ତି ନୟାଗଡ଼ରେ, ସମସ୍ତଙ୍କୁ ଏକାଠି କରିବାର ଆପଣ ଗୋଟେ ସ୍ୱପ୍ନ ଦେଖିଛନ୍ତି ଏବଂ ସମସ୍ତଙ୍କୁ ଏକାଠି କରିବାର ଗୋଟେ ପ୍ରୟାସ ମଧ୍ୟ କରୁଛନ୍ତି। ଏହାର ପ୍ରଚ୍ଛଦ ପଟରେ କାରଣ କଣ ହୋଇପାରେ? ତାର ପ୍ରଚ୍ଛଦ ପାଟର କାରଣ ହଉଛି, ସମସ୍ତେ ତ ଗୋଟେ ଗୋଟେ ନୂଆ ଜିନିଷ କରିବାକୁ ଚାହିଁବେ। ମୋର ମନର ଭିତରେ ଗୋଟେ ଭାବନା ରହିଲା ଯେ, ଯେହେତୁ ନୟାଗଡ଼ର ଯୋଉମାନେ କବି, ସେମାନଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବା, ପୁରାତନ ନୂତନତ୍ଵ, ଆଉ ଯୋଉମାନେ ନୟାଗଡ଼ ଜିଲ୍ଲାର ବା ନୟାଗଡ଼ରେ ଆସିକିରି କିଛି ଦିନ ରହଣୀ ଭିତରେ ସେମାନେ ସାହିତ୍ୟ ସାଧନା କରିଛନ୍ତି ଏବଂ ନୟାଗଡ଼ରୁ ବାହାରେ ମଧ୍ୟ ସାହିତ୍ୟ ସାଧନା କରିଛନ୍ତି। ସେମାନଙ୍କର ଗୋଟେ ଲିଷ୍ଟ ଆମେ କଲେ ବାସ୍ କିଛି ହେଲେ ଜାଣିବା ଯେ ଆମର ନୟାଗଡ଼ର କେତେ ଜଣ ସାହିତ୍ୟିକ ଅଛନ୍ତି, ସେମାନେ ବାହାରେ କୋଉଠି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସମସ୍ତେ ଯୋଡି ହେଇପାରିବା। ଏବେ ମୁଁ କହିବି, ଗୋଦାବରୀଶ ମିଶ୍ରଙ୍କୁ ନୟାଗଡ଼ର ଲୋକ ଜାଣିନଥିବେ, କିନ୍ତୁ ସିଏ ଚେନ୍ନାଇରେ ଥିଲେ ପ୍ରଫେସର
ଏବେ ସେ ଦିଲ୍ଲୀରେ ଅଛନ୍ତି ଏବଂ ସାହିତ୍ୟ ପ୍ରତି ସେ ରୁଚିଶୀଳ ଏବଂ ସେ ବାହାରେ ମଧ୍ୟ ସୁନାମଧନ୍ୟ ଅଟନ୍ତି। ଏଇଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯୋଉମାନଙ୍କୁ ନୟାଗଡ଼ର ଲୋକ ଜାଣନ୍ତି ନାହିଁ। ଆଉ ଗୋଟେ କଥା କହିବି, ଯୋଉମାନେ ନୂତନ ପିଢିର ଲୋକ, ସେମାନେ ସାହିତ୍ୟ ସାଧନା କରିନାହାନ୍ତି, ସେମାନେ କହୁଛନ୍ତି ଯେ ଆମକୁ କଣ ଏଥିରେ ନେବେ କି, ମୁଁ ତ କବିତା କେବେ ଲେଖି ନାହିଁ, ମୁଁ ସାହିତ୍ୟ କେବେ କରିନାହିଁ, ସେଥିରେ କଣ? ନାଇଁ ନାଇଁ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବାର ଇଏ ଗୋଟେ ପ୍ରୟାସ ହଉଛି। ନୂଆ କିଏ ପୁରୁଣା କିଏ, ସମସ୍ତେ ଆମେ ସାହିତ୍ୟିକ। ଆମେ ସମସ୍ତଙ୍କ ଆମର ମନ ଭିତରେ ସାହିତ୍ୟ ପ୍ରତି ଗୋଟେ ଭାବ ସୃଷ୍ଟି ହେଇଛି ଯେ ମୁଁ ଜଣେ ବଡ ସାହିତ୍ୟିକ, ମୁଁ କିଛି ଗୋଟେ ପ୍ରମାଣ ପାଇଯାଇଛି, ଆଉ ସେ ଜଣେ ଛୋଟ ସାହିତ୍ୟିକ, ସେ ପ୍ରମାଣ ପାଇନାହିଁ। ଏଇ ମନୋଭାବନା ଆଣିବା ଦରକାର। ଯେତେ ନୟାଗଡ଼ରେ ଅଛନ୍ତି ସମସ୍ତଙ୍କୁ ଗୋଟିଏ ଏକତା ସୂତ୍ରରେ ବାନ୍ଧିବା ୟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ପଛରେ ବହୁତ ଜଣଙ୍କର ହାତ ଅଛି, ମୁଁ କହୁନି କୋଉ ବ୍ୟକ୍ତିଗତ ଭାବରେ, ସମସ୍ତଙ୍କର ସହଯୋଗ ଅଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ମୁଁ କାମନା କରୁଛି ଯେ ସମସ୍ତେ ଯଦି ସହଯୋଗ କରିବେ ଏଟା ସଫଳ ହେଇପାରିବ। ବଡ ଛୋଟକୁ ଭାବନା ନ ରଖି ଆମେ ସମସ୍ତେ ନୟାଗଡ଼ ମାଟିର, ଏଇ ସୃଜନ ମାଟିର, ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧିବା, ଏଇ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକରି ଏ କାର୍ଯ୍ୟକୁ ଆଗେଇ ଚାଲିଛି। ଧନ୍ୟବାଦ ସାର୍, ଆପଣଙ୍କ ସହ କଥା ହେଇ ବହୁତ କିଛି ଭଲ ଲାଗିଲା। ଯୋଉମାନେ ବି ବର୍ତ୍ତମାନ ନୟାଗଡ଼ର ଆମର ଏଇ ଆଳାପ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗର ହାତ ବଢେଇବେ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସାର୍। ଧନ୍ୟବାଦ, ନମସ୍କାର।